हरि ओम नमो नारायण नमो नारायण नमो नारायण। अनुकूलस्य संकल्प प्रतिकूलस्य वर्जनम रक्षिष्यति इति विश्वास गोपतृत्व वर्णनम यथा तथा आत्मनिक्षेपो कार्पण्यो षड्विधा शरणागति। ପ୍ରଭୁଙ୍କ ପାଦରେ ଶରଣ ପଶିବାର ଛଅଟି ମାର୍ଗ ଅଛି ଶରଣାର୍ଥୀ ହେବାର। ଅନୁକୂଳସ୍ୟ ସଂକଳ୍ପ, ପ୍ରତ୍ୟେକ ଭଲ କାମର ସଂକଳ୍ପ କରିବେ, ପରୋକ୍ଷରେ ତାର ବିକଳ୍ପ ବି କରିବେ, କିନ୍ତୁ ମନ୍ଦ କର୍ମ ପାଇଁ ସଂକଳ୍ପ କେବେ କରିବେ ନାହିଁ। ପ୍ରତିକୂଳସ୍ୟ ବର୍ଜନ, ଯାହା ଆତ୍ମାର ହିତ କରୁନି, ଆତ୍ମାକୁ ମୋକ୍ଷ ଦେଉନି, ଶାନ୍ତି ଦେଉନି, ଜଗତର କ୍ଷତି କରୁଛି, ସେହି କର୍ମକୁ ସର୍ବଦା ବର୍ଜନ କରିବେ। ଅହିତକାରୀ ରକ୍ଷିଷ୍ୟତି ଇତି ବିଶ୍ୱାସ, ପ୍ରଭୁ ମୋତେ ନିଶ୍ଚୟ ରକ୍ଷା କରିବେ, ଏହି ବିଶ୍ୱାସ ରହିବା କଥା ଜୀବନ। ଗୋପତୃତ୍ୱ ବରଣ ତଥା ଭଗବାନଙ୍କର ଭଜନ ଶରଣ ଧ୍ୟାନ ଅନନ୍ୟ ଭକ୍ତିଭାବରେ ଜପ ତପ ଧ୍ୟାନ ଆଦି କରିବେ। ପ୍ରଭୁ ବରେଣ୍ୟ, ତାଙ୍କୁ ଛାଡ଼ି ମୋର କେହି ହେଉନାହାନ୍ତି, ଯଥା ବ୍ୟାସ କହୁଥିଲେ କୃଷ୍ଣାତ୍ ପରମ କିମ୍ବି ତତ୍ତ୍ୱ ମହମନ ଜାନେ, କୃଷ୍ଣଙ୍କୁ ଛାଡ଼ି ଯଦି କୌଣସି ତତ୍ତ୍ୱ ଥିବ ସେଇଟା ମୋତେ ଜଣା ନୁହଁ ବୋଲି କହୁଥିଲେ। ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୁପ୍ତତ୍ୱ ବରଣମ ତଥା ଆତ୍ମନିକ୍ଷେପ। ପିଣ୍ଡ ପ୍ରାଣ ଦେହ ଜୀବନ ମନ ସବୁକୁ ସମର୍ପଣ କରିଦେବେ। କାର୍ପଣ୍ୟ, ତାପରେ ପ୍ରଭୁଙ୍କ ପାଖରେ କରୁଣ ଭାବ, କରୁଣତା ପ୍ରକାଶ କରିବେ। ଅନୁଭବ କାର୍ପଣ୍ୟ ଶରଣ ଦୈନତା, ପ୍ରଭୁଙ୍କ ପାଖରେ କୃତଜ୍ଞତା ସ୍ୱୀକାର କରିବେ। ପ୍ରଭୁ ମହାନ ଅଟନ୍ତି, ସବୁକିଛି ଦେଇଛନ୍ତି, ନିଜକୁ ଅପରାଧୀ ପାପୀ ଅଜ୍ଞାନୀ ଅଧମ ହୀନ ପାମର ବୋଲି ପ୍ରଭୁଙ୍କ ପାଦରେ କ୍ଷମା ମାଗିବେ। ଏଇ ଜନ୍ମରେ ଭଲ କାମ କରୁଥିବେ, ପୂର୍ବ ଜନ୍ମର କଲା ଦୋଷ ଜାଣତ ଅଜାଣତର ଦୋଷ, ଏହି ଜନ୍ମର ଦୋଷ ଅପରାଧ ମଧ୍ୟ ପ୍ରଭୁ କ୍ଷମା କରି ମୋତେ ଆପଣ ଦୟା କରନ୍ତୁ ବୋଲି ପ୍ରଭୁଙ୍କ ପାଦରେ ଶରଣାର୍ଥୀବେ। ଏଇ ଛଅଟି ହେଲା ଶରଣାର୍ଥୀର ଲକ୍ଷଣ। ଜୟ ଶିଆରାମ, ଜୟ ରାଧେଶ୍ୟାମ।